ବ୍ରହ୍ମଗିରି ଅଲାରନାଥଙ୍କ ପ୍ରାଙ୍ଗଣରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଶାଖା ବ୍ରହ୍ମଗିରିରେ କଳାକାରମାନଙ୍କୁ ସମ୍ମାନିତ। ବ୍ରହ୍ମଗିରି ହେଉଛି କଳା ସଂସ୍କୃତିର ମାଟି। ଆଗାମୀ ଦିନରେ କଳାକାରଟି ବୟସର ଅପରାହ୍ନରେ ପହଞ୍ଚୁଥିବା କଳାକାରଙ୍କୁ ଚୟନ କରାଯାଇ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଶାଖା ବ୍ରହ୍ମଗିରି ତରଫରୁ ସମ୍ମାନିତ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ପରିଚୟ? ମୋ ନାଁ ଲିଜା ସାଇ। ରାମଳାରେ ତମେ କ'ଣ କ'ଣ ଅଭିନୟ କରୁଛ? କ'ଣ ଅଭିନୟ କ'ଣ ଆଉ ଏ ବ୍ରହ୍ମଗିରି ମଞ୍ଚକୁ ଆସିଥିଲେ ଯେଉଁ କମ୍ପିଟିସନ ଆଗାମୀ ଦିନ ଥିଲା ସଂସ୍କୃତି କଳା ପରିଷଦର, ବ୍ରହ୍ମଗିରି ଗୋଟେ ଅନୁଷ୍ଠାନରେ ଗୋଟେ କମ୍ପିଟିସନ ଥିଲା, ସେଠି ଆପଣ ଭାଗ ନେଇଛନ୍ତି, ପ୍ରଥମ ସ୍ଥାନ ପାଇଛନ୍ତି, କ'ଣ ଲାଗୁଛି ତମକୁ? ଆଉ କ'ଣ କହିବେ ଆଉ ଦର୍ଶକମାନେ କ'ଣ କହିବେ? ଆଉ କଳାର କଳାର କେବେ ମାନ ବଢ଼ିବ ଆଗାମୀ ଦିନରେ, ଏ ବମେର ଐତିହ୍ୟ ପରମ୍ପରା ବଢ଼ିବ, ଲୋକମାନଙ୍କର ଉତ୍ସାହ ରହିବ, ସେ ବିଷୟରେ କ'ଣ କହିବ? ଏ କଳାକୁ ଏଇ କଳାକୁ ଆଗାମୀ ଦିନେ ବଞ୍ଚାଇ ରଖିବେ ନା ନାହିଁ? ଆଉ ଏ ଦର୍ଶକ ପିଲାମାନଙ୍କୁ କ'ଣ କହିବେ? ପିଲାମାନେ ଏତେ ଦୂର ମାନେ କଳା ବିଷୟରେ ପିଲାମାନଙ୍କୁ କ'ଣ କହିବେ? ଆମେ ସେମାନଙ୍କ ପାଇଁ ଖୁସି ପିଲାମାନେ ଏଥିପାଇଁ ପିଲାମାନଙ୍କ ଉପରେ ଆମେ ବହୁତ ଖୁସି ଅଛୁ, ଯେହେତୁ ସେମାନେ ଆମ ପ୍ରତି ବହୁତ ଆଗ୍ରହୀ ଅଛନ୍ତି। ନାଟ୍ୟ ଶାଶ୍ୱତ ବଡ଼ବଣା କୁଦି ଆମେ ଏଇ ଯେଉଁ ପାଦୁକିଙ୍କ ବା ପଞ୍ଚୁଦଳ ପଡ଼ିଆରେ ଯେଉଁ 15 ଟିମ୍କୁ ନେଇକି ଯେଉଁ ପ୍ରତିଯୋଗିତା କରାଯାଇଥିଲା, ସେଇ ପ୍ରତିଯୋଗିତାରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଏବଂ ଆମର ପ୍ରଥମ ସ୍ଥାନ ଯିଏ ଅଧିକାର କରିଥିବ ସେ ତ ଆବାହକଙ୍କ ତରଫରୁ ବାଲିଯାତ୍ରାକୁ ଯିବା ପାଇଁ ସେମାନଙ୍କର ଆହ୍ୱାନ ଥିଲା। ଏବଂ ବାଲିଯାତ୍ରାରେ ଆମେ ଯଦି ବା ବାଲିଯାତ୍ରା ଯାଇନଥିଲୁ କିନ୍ତୁ ଆମେ ସେଥିପାଇଁ ଅପେକ୍ଷା କରି ରହିଥିଲୁ। ଏବଂ ଆଜି ଆମକୁ ପ୍ରଥମ ସ୍ଥାନ ଦିଆଯାଇଥିବାରୁ ଏବଂ ପ୍ରଥମ ସିଲ୍ ଭାବରେ ଆମେ ତାକୁ ସ୍ୱାଦରେ ଗ୍ରହଣ କଲୁ। ଏବଂ ଗ୍ରହଣ କରିବା ପରେ ଆଜି ଆମେ ପଦଯାତ୍ରା କରୁଛୁ ଏବଂ ଆମର ବ୍ରହ୍ମଗିରି ବଜାର ଏବଂ ଅଲାରନାଥଙ୍କ ପୀଠ ଏବଂ ରେଣ୍ଢା, ତାପରେ ଆମେ ପଣସ୍ପଦା ବା ସାତପଡ଼ା ଯିବା ପାଇଁ ଆମର ଆମର ଉଦ୍ଦେଶ୍ୟ ଉଦ୍ୟମ ଅଛି, ତେଣୁ ଆମକୁ ସମୟ ସାପେକ୍ଷ, ତାପରେ ଆମେ ଯେତିକି ଚେଷ୍ଟା କରୁଛୁ ଯେତିକି ବାଟ ଆମେ ବୁଲିପାରିବୁ। ଆଜି ଯେଉଁପରି ମୋର ମାତାଙ୍କୁ ଦୁଷ୍ଟ ରବଣ ଚୋରାଇ ଆଣିଛି, ସେହିପରି ଲଙ୍କାପୁର ମୁଁ କରିବି ବିନାଶ। ହଁ ହଁ, କରିବି ବିନାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।